ସ୍ୱପ୍ନ ଓ ବାସ୍ତବତା ମଧ୍ୟରେ ଏତିକି ପାର୍ଥକ୍ୟ, ଜଣେ ରାତିରେ ଶୁଆଇ ଦିଏ ନାହିଁ, ଅନ୍ୟ ଜଣେ ଦିନରେ। କଲମର ନିଜସ୍ୱ କ୍ଷମତା ନାହିଁ, ହେଲେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ବିଭିନ୍ନ କଥା ବର୍ଣ୍ଣନା କରି ପାରିଥାଏ। ନଦୀ ହୋଇ କାହାକୁ ବୁଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଡଙ୍ଗା ହୋଇ ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କର। ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ, ତାହା କୌଣସି ବହିରେ ନଥାଏ। ଏଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ସମ୍ପର୍କ ସରିଗଲା ବୋଲି ମୁହଁରେ କହିଦେବା ବହୁତ ସହଜ ହୋଇଥାଏ, କିନ୍ତୁ ଜଣଙ୍କର ସ୍ମୃତି ଲିଭାଇବା ସହଜ ହୋଇନଥାଏ। ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ସେହି ପକ୍ଷୀଟି ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଆନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହି ଯାଉଛନ୍ତି, ତେବେ ବୁଝିନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକିନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ନିଜକୁ ଜ୍ଞାନୀ ଭାବନ୍ତୁ ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ।